ଏଠି କବିତାର ଶୀର୍ଷକ ହେଉଛି ମୋ ବୋଉ। ଏଠି କବିତାର ଶୀର୍ଷକ ହେଉଛି ମୋ ବୋଉ। କି ଆପଣ ମାନେ ଏସବୁ ଜିନିଷ କେବେ ନା କେବେ ଅନୁଭବ କରିଥିବେ। ଆପଣ ମାନେ କେବେ ନା କେବେ ଏଇ ଜିନିଷ ଗୁଡାକ ଅନୁଭବ କରିଥିବେ। କି ଗୋଟେ ଛୋଟ ଛୁଆଟେ ଅଛି, ଯେ ଖାଇବା ପାଇଁ ଜିଦ୍ ଧରି ବସିଛି। ସେଇଠୁ ତା ମା କଣ କରୁଛି, ସେଇଠି କବିତାଟି ଆରମ୍ଭ ହେଇଛି। କଣ ନା, କାଉ ବଗା ଆଡେ ଆଙ୍ଗୁଠି ଦେଖେଇ ବୁଲାଇ ଖୁଆଏ ମୋ ବୋଉ। କାଉ ବଗା ଆଡେ ଆଙ୍ଗୁଠି ଦେଖେଇ ବୁଲାଇ ଖୁଆଏ ମୋ ବୋଉ। ସହର କଥା ମୁଁ କହିପାରୁନାହିଁ, ସହର କଥା ମୁଁ କହିପାରୁନାହିଁ। ମୋ ଗାଁରେ ବଞ୍ଚିଛି ମୁଁ, ମୋ ଗାଁରେ ବଞ୍ଚିଛି ମୁଁ। ହେଲା, ଏଇ ଛୋଟବେଳେ ପିଲାଟି ଚାଲୁଛି, ଗୁରୁଣ୍ଡୁଛି, ତାପରେ ପଡି ଯାଉଛି। ଏଇଠି ମୁଁ କିଛି ଲେଖିଛି କି ପଡିଗଲେ କେବେ ଦାଣ୍ଡରୁ ଉଠେଇ ଧୂଳି ଜାଡି ଦିଏ ସେ ମୋ ବୋଉ। ପଡିଗଲେ କେବେ ଦାଣ୍ଡରୁ ଉଠେଇ ଧୂଳି ଜାଡି ଦିଏ ସେ ମୋ ବୋଉ। ମୋ ଭାଗରେ ସବୁ ଆଲୁଅକୁ ଆଣି ନିଜେ ଜଳିଯାଏ ସେ ମୋ ବୋଉ। ମୁଁ ସହର କଥା ମୁଁ କହିପାରିନାହିଁ, ମୋ ଗାଁରେ ବଞ୍ଚିଛି ମୁଁ। ମୋ ସହର କଥା ମୁଁ କହିପାରିନାହିଁ, ଗାଁରେ ବଞ୍ଚିଛି ମୁଁ। ହେଲା, ମୁଁ ଅଫିସରେ ଆସିଛି, ଉଦାସରେ ଅଛି। ହେଲା, ଏଇଠି ମୁଁ କିଛି ଲେଖିଛି କି ମୋ ଉଦାସର ମୁହଁରୁ ଭୋକର ଭୂଗୋଳ ପଢିପାରେ ସେ ମୋ ବୋଉ। ଉଦାସର ମୁହଁରୁ ଭୋକର ଭୂଗୋଳ ପଢିପାରେ ସେ ମୋ ବୋଉ। ବଳକା ଭାତକୁ ପଖାଳି ପଖାଳ ଭଲ ଲାଗେ ବୋଲି ସେ କହେ ସେ ମୋ ବୋଉ, ସେ ମୋ ବୋଉ। ମୁଁ କେତେବେଳେ ଅଳି ଅଝଟ କରି ପକାଏ, ମୁଁ କେତେବେଳେ ଅଳି ଅଝଟ କରି ପକାଏ, ପିଲାମାନେ କରନ୍ତି। ଏଠି କଣ ଲେଖିଛି ନା, ମୋ ଅଝଟପଣକୁ ପାଞ୍ଚଣର ପିଟି ଶାସନ କରେ ମୋ ବୋଉ। ମୋ ଅଝଟପଣକୁ ପାଞ୍ଚଣର ପିଟି ଶାସନ କରେ ମୋ ବୋଉ। ଲକ୍ଷେ ଜଞ୍ଜାଳରୁ ନିଜକୁ ମୁକାଳି ମତେ ଗେହ୍ଲା କରିଛି ସେ ମୋ ବୋଉ, ସେ ମୋ ବୋଉ। ବୋଉ ଚାହେଁ କି ମୋ ପୁଅ ଟିକେ ପରିଚୟ ପାଉ, ମୋ ବୋଉ ଚାହେଁ କି ମୋ ପୁଅ ଟିକେ ପରିଚୟ ପାଉ। କି ପରିଚୟ ଟିକେ ଦବା ପାଇଁ ମତେ ଏବେ ବି ଲଢୁଛି ସେ ମୋ ବୋଉ। ପରିଚୟ ଟିକେ ଦବା ପାଇଁ ମତେ ଏବେ ବି ଲଢୁଛି ସେ ମୋ ବୋଉ। ମୁଁ ଥର ଥର କରି ଭାଙ୍ଗୁଥିଲା ବେଳେ, ମୁଁ ଥର ଥର କରି ଯେତେବେଳେ ଭାଙ୍ଗି ଯାଉଛି, ମୁଁ ଥର ଥର କରି ଭାଙ୍ଗୁଥିଲା ବେଳେ ମତେ ନୂଆ କି ଗଢିଛି ସେ ମୋ ବୋଉ, ସେ ମୋ ବୋଉ। ସହର କଥା ମୁଁ କହିପାରୁନାହିଁ, ମୋ ଗାଁରେ ବଞ୍ଚିଛି ମୁଁ। ସହର କଥା ମୁଁ କହିପାରୁନାହିଁ, ମୋ ଗାଁରେ ବଞ୍ଚିଛି ମୁଁ। କେମିତି ଲାଗିଲା ଆପଣ ମାନେ କମେଣ୍ଟରେ ଜଣେଇବେ।